ପିଲାମାନେ ଆଜି ଆସ ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଠେକୁଆ ଓ କଇଁଛ। ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେହି ଝରଣାରେ ଗୋଟିଏ କଇଁଛ ରହୁଥିଲା। କଇଁଛ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା। କଇଁଛ ଧୀରେ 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 ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ନିଜକୁ ବଡ଼ ବୋଲି ଭାବୁଥିଲା। ଦିନେ ଠେକୁଆ କହିଲା, ସଙ୍ଗାତ, ଆଜି ଦୌଡ଼ା ଦୌଡ଼ି ଖେଳ ଖେଳିବା। ଆଗରେ ତାଳ ଗଛ ଦେଖାଯାଉଛି। ତାକୁ ଆଗ ଯେ ଛୁଇଁ ପାରିବ ସେ ଜିତିବ। ଠେକୁଆ କଥାରେ କଇଁଛ ରାଜି ହେଲା। ଦୁହିଁଙ୍କ ମଧ୍ୟରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିଗଲା। ତାପରେ ପଛକୁ ଚାହିଁ ଦେଖିଲା, କଇଁଛ ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଛ ତ ଖୁବ୍ ଧୀରେ ଧୀରେ ଚାଲୁଛି। ମୁଁ କିଛି ସମୟ ଗଛ ଛାଇରେ ବସିପଡ଼େ। ତାପରେ ଏକା ଦୌଡ଼ରେ ତାଳ ଗଛ ପାଖରେ ପହଞ୍ଚିଯିବି। ଏଇ କଥା ଭାବି ଠେକୁଆ ଗଛ ଛାଇରେ ବସି ପଡ଼ିଲା। ଥଣ୍ଡା ପବନ ବହୁଥିଲା। ଠେକୁଆକୁ ଟିକେ ନିଦ ଲାଗିଗଲା। ସେ ଶୋଉ ଶୋଉ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା, କଇଁଛ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଉଠି ଆଗକୁ ଧାଇଁଲା, ହେଲେ ପାରିଲା ନାହିଁ। ସେତିକି ବେଳକୁ କଇଁଛ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ଖେଳରେ ଠେକୁଆ ହାରିଗଲା, କଇଁଛ ଜିତିଗଲା। ଦେଖିଲ ପିଲାମାନେ, କଇଁଛ ଧୀରେ ଧୀରେ ଚାଲି ମଧ୍ୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ଆଉ ଜିତିଲା ମଧ୍ୟ। କିନ୍ତୁ ଠେକୁଆ ଜୋରରେ ଦୌଡ଼ି ପାରି ମଧ୍ୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ, ହାରିଗଲା। କାହିଁକି କହିଲ? ସେ ମଝି ରାସ୍ତାରେ ଶୋଇପଡ଼ିଲା ଆଉ ପଛକୁ ଚାହିଁ ଦେଖିଲା। ଆମେ ଠିକ୍ ସେହିଭଳି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ କୌଣସି ଜାଗାରେ ବିଶ୍ରାମ ନେବା ନାହିଁ। ସବୁବେଳେ ନିଜ ଲକ୍ଷ୍ୟସ୍ଥଳକୁ ମନେ ରଖି ଆଗକୁ ମାଡ଼ି ଚାଲିବା। ତାହେଲେ ଆମେ ସବୁବେଳେ ଜିତିପାରିବା। ଆଉ ଗୋଟିଏ କଥା ମନେ ରଖ, ଧୀର ପାଣି ପଥର କାଟେ। ଧୀରେ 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 ଚାଲି ମଧ୍ୟ ତମେ ବଡ଼ କାମ କରିପାରିବ। ତେଣୁ ଆମେ ଲକ୍ଷ୍ୟସ୍ଥଳ ସ୍ଥିର କରିବା ଆଉ ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆମର ଚାଲିବା ଜାରି ରଖିବା।